ସେ ସେ କଣ୍ଟାରେ ହିଁ ଯିବ। ନମସ୍କାର ଭାଇ ଭଉଣୀମାନେ, ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ପୁଣି ଏକ ନୂଆ ଭିଡ଼ିଓରେ। ବୋଉ ବୁଟୁ ଭୂତ ଆଜିକୁ ପ୍ରାୟ 28 ଦିନ ହେବାକୁ ଗଲାଣି। ଗତ 89 ବର୍ଷର ପ୍ରତ୍ୟେକ ଓଡ଼ିଆ ଫିଲ୍ମକୁ ପଛରେ ପକାଇ ଇତିହାସ ରଚିଛି। 28 ଦିନ ପରେ ବକ୍ସ ଅଫିସ୍ ରିପୋର୍ଟ ବିଷୟରେ ଚାଲନ୍ତୁ ଜାଣିବା। ବୋଉ ବୁଟୁ ଭୂତ ଓଡ଼ିଆ ସିନେମା ଇତିହାସରେ ପ୍ରତ୍ୟେକ ଓଡ଼ିଆ ଚଳଚ୍ଚିତ୍ରକୁ ପଛରେ ପକାଇ ଦେଇଛି। 2025 ମସିହାରେ ଓଡ଼ିଆ ସିନେମା ବକ୍ସ ଅଫିସରେ ଇତିହାସ ସୃଷ୍ଟି କଲା। ଇତିହାସର ସବୁଠାରୁ ବଡ଼ ସଫଳତା ଓଡ଼ିଆ ଚଳଚ୍ଚିତ୍ର ପ୍ରଦାନ କରିଥିଲା। 29 ଦିନରେ ବୋଉ ବୁଟୁ ଭୂତ ବକ୍ସ ଅଫିସରେ ମୋଟ 15.34 କୋଟି ଟଙ୍କା ନେଟ୍ କଲେକ୍ସନ୍ କରିଛି। ଅଭିନେତ୍ରୀ ଅପରାଜିତା ମହାନ୍ତିଙ୍କ ସହିତ ମୁଖ୍ୟ ଭୂମିକାରେ ବାବୁସାନ ମହାନ୍ତି ଏବଂ ଅର୍ଚ୍ଚିତା ସାହୁ ଅଭିନୀତ ଏହି ଚଳଚ୍ଚିତ୍ରଟି ଜଗଦୀଶ ମିଶ୍ରଙ୍କ ଦ୍ୱାରା ନିର୍ଦ୍ଦେଶିତ ଏବଂ ବାବୁସାନ ଫିଲ୍ମସ ଅଧୀନରେ ତୃପ୍ତି ଶତପଥୀ ଦ୍ୱାରା ପ୍ରଯୋଜିତ ହୋଇଥିଲା। ଆସନ୍ତୁ ଜାଣିବା ଶ୍ରେଷ୍ଠ ତିନୋଟି ସର୍ବାଧିକ ଆୟକାରୀ ଓଡ଼ିଆ ଚଳଚ୍ଚିତ୍ର ବିଷୟରେ। ପୂର୍ବରୁ ଏହା ବିଶାଲ ମୌର୍ଯ୍ୟ ଏବଂ ଦେବୀ ପ୍ରସାଦ ଲେକାଙ୍କ ସାହସିକ ଚଳଚ୍ଚିତ୍ର ଦମନ ଥିଲା, ଯାହା ଓଡ଼ିଆ ସିନେମା ଇତିହାସରେ ସର୍ବାଧିକ ଆୟ କରିଥିବା ଓଡ଼ିଆ ଚଳଚ୍ଚିତ୍ର ଥିଲା। ଦମନ ବକ୍ସ ଅଫିସରେ ମୋଟ 7.5 କୋଟି ରୋଜଗାର କରିଥିଲା। ଏହି ଚଳଚ୍ଚିତ୍ରଟି 2022 ମସିହାରେ ମୁକ୍ତିଲାଭ କରିଥିଲା। ଏହା ବର୍ତ୍ତମାନ ଇତିହାସରେ ଦ୍ୱିତୀୟ ସର୍ବାଧିକ ଆୟ କରିଥିବା ଓଡ଼ିଆ ଚଳଚ୍ଚିତ୍ର। ଦମନ ପରେ ତୃତୀୟ ସର୍ବାଧିକ ଆୟ କରିଥିବା ଓଡ଼ିଆ ଚଳଚ୍ଚିତ୍ର ହେଉଛି କର୍ମ, ଯାହା ନିଜ ଜୀବନ କାଳରେ 6.5 କୋଟି ଟଙ୍କା ରୋଜଗାର କରିଥିଲା। ବୋଉ ବୁଟୁ ଭୂତ 28 ଦିନରେ ବକ୍ସ ଅଫିସରେ 15.34 କୋଟି ଟଙ୍କା ରୋଜଗାର କରିଥିଲା। ଫିଲ୍ମଟି ବକ୍ସ ଅଫିସରେ 40 ଲକ୍ଷ ଟଙ୍କା ସଂଗ୍ରହ କରି ଆରମ୍ଭ କରିଥିଲା। 28ତମ ଦିନ 9 ଜୁଲାଇ ବୁଧବାର ଫିଲ୍ମଟି 7 ଲକ୍ଷ ଟଙ୍କା ରୋଜଗାର କରିଥିଲା। ଏହିପରି ଚଳଚ୍ଚିତ୍ର ବିଷୟରେ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ।